ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ ରାଧେ। ଜୀବନର ପ୍ରକୃତ ଦୁଃଖ କ'ଣ? ବନ୍ଧୁଗଣ, ଆମେ ସମସ୍ତେ ଭାବୁ ଯେ ପଇସା ନାହିଁ, ଚାକିରି ନାହିଁ, ବ୍ୟବସାୟର କ୍ଷତି ହେବା କିମ୍ବା କୌଣସି ପ୍ରିୟଜନ ଆମକୁ ଛାଡ଼ିଯିବା, କୌଣସି ସମ୍ପର୍କ ଭାଙ୍ଗିଯିବା ହିଁ ଜୀବନର ସବୁଠାରୁ ବଡ଼ ଦୁଃଖ। କିନ୍ତୁ ପ୍ରକୃତ ସତ୍ୟ ହେଉଛି, ଏଗୁଡ଼ିକ ତ ଜୀବନର କେବଳ ଛୋଟ ଛୋଟ ପରିସ୍ଥିତି। ତେବେ ଜୀବନର ପ୍ରକୃତ ଦୁଃଖ କ'ଣ, ଆସନ୍ତୁ ଜାଣିବା। ଜୀବନରେ ବାହାରୁ କୌଣସି ଦୁଃଖ ଆସେ ନାହିଁ। ମଣିଷ ନିଜ କର୍ମ ଏବଂ ଭୁଲ ଚିନ୍ତାଧାରା ଯୋଗୁଁ ହିଁ ଦୁଃଖ ଭୋଗ କରିଥାଏ। ନମ୍ବର 1, ଜୀବନର ପ୍ରକୃତ ଦୁଃଖ ହେଉଛି ଭଗବାନ ଆପଣଙ୍କୁ ଯେଉଁ ସୁନ୍ଦର ଶରୀର, ପରିବାର ଏବଂ ଦୁଇ ଓଳି ଖାଇବାକୁ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ ନ ଦେଇ ଯାହା ନାହିଁ ସେଥିପାଇଁ ସାରା ଜୀବନ କାନ୍ଦିବା। ନମ୍ବର 2, ମୋହ। ଯେଉଁ ଜିନିଷ ବା ଯେଉଁ ମଣିଷ ଦିନେ ନା ଦିନେ ଆମକୁ ଛାଡ଼ି ଚାଲିଯିବ, ତାକୁ ନିଜର ସ୍ଥାୟୀ ଭାବି ନେବା ଏବଂ ତାର ମୋହରେ ପଡ଼ି ନିଜକୁ କଷ୍ଟ ଦେବା ହିଁ ଜୀବନର ଦୁଃଖ। ନମ୍ବର 3, କ୍ରୋଧ ଏବଂ ଅହଙ୍କାର। ନିଜ ଅହଙ୍କାର ଯୋଗୁଁ ନିଜର ପ୍ରିୟଜନମାନଙ୍କୁ ଦୂରେଇ ଦେବା ଏବଂ ଶେଷ ସମୟରେ ଏକା ହୋଇଯିବା ହିଁ ପ୍ରକୃତ ଦୁଃଖ। ନମ୍ବର 4, ଆମେ ସାରା ଜୀବନ ଏକ ସୁନ୍ଦର ଭବିଷ୍ୟତ ଗଢ଼ିବା ପାଇଁ, ପଇସା ରୋଜଗାର କରିବା ପାଇଁ ଏତେ ବ୍ୟସ୍ତ ରହୁ ଯେ ସେଇ ବ୍ୟସ୍ତତା ଭିତରେ ଆମେ କେବେ ନିଜ ପରିବାର ସହ ହସିବାକୁ ଭୁଲିଯାଉ, ବୁଢ଼ା ବାପା ମାଆଙ୍କ ପାଖରେ 2 ମିନିଟ୍ ବସିବାକୁ ଭୁଲିଯାଉ। ଆଉ ଦିନେ ହଠାତ୍ ସେ ସମୟ ଚାଲିଯାଏ, ବାପା ମା ଆଉ ନଥାନ୍ତି, ପିଲାମାନେ ବଡ଼ ହୋଇ ନିଜ ଦୁନିଆକୁ ଚାଲିଯାଆନ୍ତି। ସେତେବେଳେ ମଣିଷ ପାଖରେ ପଇସା ତ ଥାଏ, କିନ୍ତୁ ସେଇ ପଇସାକୁ ନେଇ ଖୁସି ମନାଇବା ପାଇଁ କେହି ନଥାନ୍ତି। କେବଳ ଅନୁତାପ। ଅନୁତାପ ହିଁ ହେଉଛି ଜୀବନର ପ୍ରକୃତ ଦୁଃଖ। ଜୀବନର ପ୍ରକୃତ ଦୁଃଖ କ'ଣ ଜାଣନ୍ତି? ଯେତେବେଳେ ଆମେ କୌଣସି ଜିନିଷର ମୂଲ୍ୟ ତାର ସମୟ ଥାଉ ଥାଉ ବୁଝିପାରୁନାହୁଁ। ନମ୍ବର 5, ଜୀବନର ପ୍ରକୃତ ଦୁଃଖ ସେତେବେଳେ ହୁଏ, ଯେତେବେଳେ ଆପଣ ଜଣକୁ ନିଜର ସବୁକିଛି ଭାବି ନିଅନ୍ତି, କିନ୍ତୁ ସେ ଆପଣଙ୍କୁ କେବଳ ଗୋଟିଏ ସୁଯୋଗ କିମ୍ବା ଅପସନ୍ ଭାବେ ବ୍ୟବହାର କରେ। ଯେତେବେଳେ ଆପଣଙ୍କର ଲୁହ କେବଳ ଏକ ନାଟକ ପରି ମନେ ହୁଏ, ସେତେବେଳେ ମଣିଷକୁ ବହୁତ କଷ୍ଟ ହୁଏ। ନମ୍ବର, ଆଜିର ମଣିଷ ନିଜ ଦୁଃଖରେ ଯେତିକି ଦୁଃଖୀ ନୁହେଁ, ଅନ୍ୟର ସୁଖ ଦେଖି ସେତିକି ଅଧିକ ଦୁଃଖୀ। ଭଗବାନ ଆପଣଙ୍କୁ ଯାହା ଦେଇଛନ୍ତି, ସେଥିରେ ସନ୍ତୁଷ୍ଟ ନ ହୋଇ ଅନ୍ୟ ପାଖରେ କ'ଣ ଅଛି ତାହା ଦେଖିବା ଏବଂ ନିଜକୁ ଛୋଟ ମନେ କରିବା ହିଁ ପ୍ରକୃତ ମାନସିକ ଦୁଃଖ। ଆପଣ ନିଜେ ଏକ ସ୍ୱତନ୍ତ୍ର। ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ମଧ୍ୟରେ କୌଣସି ତୁଳନା ହୋଇପାରେ ନାହିଁ। ଯାହାର ସମୟ ଆସେ, ସେ ସେତେବେଳେ ଚମକିଥାଏ। ଠିକ୍ ସେମିତି ଆପଣଙ୍କର ବି ସମୟ ଆସିବ। ନମ୍ବର 7, ଜୀବନର ବଡ଼ ଦୁଃଖ ହେଉଛି ନିଜ ମନର ଗୋଲାମ ହୋଇଯିବା। ଯେତେବେଳେ ଯେତେବେଳେ ଆମେ ସାଧାରଣ ସମସ୍ୟାକୁ ବି ଆମ ଭାବନା ଦ୍ୱାରା ଏକ ବଡ଼ ଚିନ୍ତାର ପାହାଡ଼ ବନେଇ ଦେଉ। ଦୁନିଆରେ କୌଣସି ପରିସ୍ଥିତି ସ୍ଥାୟୀ ନୁହେଁ। ଯେମିତି ଦିନ ପରେ ରାତି ଆସେ, ସେମିତି ସୁଖ ପରେ ଦୁଃଖ ଆସେ। ପ୍ରକୃତ ଦୁଃଖ ସେତେବେଳେ ଆସେ, ଯେତେବେଳେ ଆମେ ଏହି ପ୍ରକୃତିର ନିୟମକୁ ସ୍ୱୀକାର କରିପାରୁନା ଏବଂ ସବୁବେଳେ କେବଳ ସୁଖ ଖୋଜିଥାଉ। ଦୁଃଖକୁ ଜୀବନର ଏକ ଅଂଶ ଭାବେ ଗ୍ରହଣ କରନ୍ତୁ, ଦେଖିବେ ମନ ସାଙ୍ଗେ ସାଙ୍ଗେ ହାଲୁକା ହୋଇଯିବ। ନମ୍ବର 8, ଜୀବନର ପ୍ରକୃତ ଦୁଃଖ ପରିସ୍ଥିତିରୁ ଆସେ ନାହିଁ, ବରଂ ଆମର ଆଶାରୁ ଆସିଥାଏ। ଆମେ ଯେତେବେଳେ କୌଣସି ମଣିଷଠାରୁ ନିଜ ଇଚ୍ଛା ଅନୁସାରେ ବ୍ୟବହାର ଆଶା କରୁ ଏବଂ ସେ ସେମିତି କରେ ନାହିଁ, ସେତେବେଳେ ଆମ ହୃଦୟ ଭାଙ୍ଗିଯାଏ। ମନେ ରଖନ୍ତୁ, ସଂସାରରେ କେହି କାହାର ନୁହନ୍ତି। ସମସ୍ତେ ନିଜର ସ୍ୱାର୍ଥ ଏବଂ ସୁବିଧା ଅନୁସାରେ ବଦଳି ଯାଆନ୍ତି। ଅନ୍ୟ ଉପରେ ଅଧିକ ନିର୍ଭର କରିବା ହିଁ ଦୁଃଖର ସବୁଠାରୁ ବଡ଼ କାରଣ। ନମ୍ବର 9, ଜୀବନର ସବୁଠାରୁ ବଡ଼ ଦୁଃଖ ହେଉଛି ଯେଉଁ ସମୟ ଚାଲିଯାଇଛି, ଯେଉଁ ଭୁଲ ହୋଇସାରିଛି, ତାକୁ ଭାବି ଭାବି ନିଜର ବର୍ତ୍ତମାନକୁ ନଷ୍ଟ କରିବା ହିଁ ସବୁଠାରୁ ବଡ଼ ଦୁଃଖ। ମହାଭାରତରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ପରିବର୍ତ୍ତନ ହିଁ ସଂସାରର ନିୟମ। ଆଜି ଦୁଃଖ ଅଛି, କାଲି ସୁଖ ବି ଆସିବ। ପ୍ରକୃତ ସୁଖ ପଇସାରେ ନଥାଏ, ପ୍ରକୃତ ସୁଖ ଥାଏ ସନ୍ତୋଷରେ ଏବଂ ନିଜ ଭିତରେ। ବନ୍ଧୁଗଣ, ସଂସାରରେ ସବୁଠାରୁ ବଡ଼ କଷ୍ଟ ଏକା ରହିବାରେ ନାହିଁ, ବରଂ ଭୁଲ ମଣିଷ ସହ ରହି ନିଜକୁ ପ୍ରତି ମୁହୂର୍ତ୍ତରେ ଏକା ମନେ କରିବା। ଯେଉଁଦିନ ଆପଣ ଅନ୍ୟମାନଙ୍କ ଠାରୁ ନିଜର ମୂଲ୍ୟ ଖୋଜିବା ବନ୍ଦ କରିଦେବେ, ସେଦିନ ଏଇ ଦୁଃଖ ଶେଷ ହୋଇଯିବ।